ଆଜିକା ସମୟରେ ବହୁତ ଏମିତି ପୁରୁଣା ମାନ୍ୟତା ଥିଲା ଯାହା ବଦଳି ଯାଇଛି ଓ ଭଗବାନ ବିଷ୍ଣୁ ମଧ୍ୟ ଗରୁଡ଼ ପୁରାଣରେ କହିଛନ୍ତି ମଣିଷକୁ ସମୟ ସହ ଚାଲିବା ଉଚିତ। ଆଗୁଆ ବା ପଛୁଆ ଚାଲିଲେ ମଣିଷକୁ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ତେବେ କିଛି ମାନ୍ୟତା ବଦଳି ଯାଇଛି, କିନ୍ତୁ କିଛି ମାନ୍ୟତା ଏବେ ବି ଲୋକଙ୍କ ମଧ୍ୟରେ ଅଛି, ଯାହା ଗୋଟେ ପ୍ରକାର ଭଲ ମଧ୍ୟ। ତେବେ ଯେବେ ବି ପୁଅ ପାଇଁ ଝିଅ ଖୋଜାଯାଏ, ସବୁବେଳେ ପୁଅଠାରୁ 5ରୁ 6 ବର୍ଷ ସାନ ଝିଅ ଖୋଜା ହୋଇଥାଏ। ଆଜି ଆମେ ଆପଣଙ୍କୁ ଏହାର କାରଣ କହିବୁ ଯେ ଏମିତି କ'ଣ ପାଇଁ କରାଯାଏ। ତେବେ ଆଗକାଳ ଲୋକଙ୍କ କହିବା ଅନୁଯାୟୀ ପୁଅ ଝିଅଠାରୁ 5ରୁ 6 ବର୍ଷ ବଡ଼ ହେଲେ ସମ୍ପର୍କ ବହୁତ ଭଲରେ ଚାଲିଥାଏ। ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଅଧ୍ୟୟନରେ ମଧ୍ୟ ଏହା ସ୍ପଷ୍ଟ ହୋଇଛି ଯେ ପୁଅ ବଡ଼ ଓ ଝିଅ ସାନ ହେଲେ ତାଙ୍କ ସମ୍ପର୍କ ବହୁତ ଭଲ ହୋଇଥାଏ। କୌଣସି ସମସ୍ୟା ଆସିଲେ ଦୁହେଁ ଏକାଠି ଏହାକୁ ସମାଧାନ କରିଥାନ୍ତି। ତେବେ ସମାନ ବୟସରେ ହୋଇଲେ କୌଣସି କଥା ବଢ଼ି ବଢ଼ି ବହୁତ ଆଗକୁ ବଢ଼ିଯାଇଥାଏ ଓ ଦୁହିଁଙ୍କ ମଧ୍ୟରୁ କେହି ଏହାକୁ ସମାପ୍ତ କରିବା ରାଜି ହୁଅନ୍ତି ନାହିଁ। ଅଧ୍ୟୟନ ଅନୁଯାୟୀ ଏହା ଜଣାପଡ଼ିଛି ଯେ ମହିଳାଙ୍କ ଭିତରେ ହରମୋନ୍ ବଢ଼ିବା ଦ୍ୱାରା ସେ ବହୁତ ଶୀଘ୍ର ମେଚ୍ୟୁର ହୋଇଥାନ୍ତି ଓ ପୁରୁଷଙ୍କ ଭିତରେ ଏହା ଟିକେ ଲେଟ୍ରେ ହୋଇଥାଏ। ତେବେ ଯଦି ଦୁହିଁଙ୍କ ସମାନ ବୟସ ରହିବ, ତେବେ ଝିଅ ପୁଅଠାରୁ ଅଧିକ ଭଲ ବୋଲି ନିଜକୁ ମନେ କରିବ, ଯାହାପରେ ଅହଙ୍କାର ଭାବନା ଓ ବହୁତ କିଛି ତାଙ୍କ ସମ୍ପର୍କ ନଷ୍ଟ କରିପାରେ। ଏହାଛଡ଼ା ଶାରୀରିକ ରୂପରେ ମଧ୍ୟ ଝିଅମାନେ ବହୁତ ଶୀଘ୍ର ବଡ଼ ଦେଖାଦିଅନ୍ତି, ଯାହା ଫଳସ୍ୱରୂପ ଯଦି ସମାନ ବୟସ ପୁଅ ସହ ବିବାହ ହୁଏ, ତେବେ ପୁଅ ଝିଅଠାରୁ ସାନ ଦେଖାଯିବ, କିନ୍ତୁ ଯଦି ଝିଅ ବୟସ ପୁଅଠାରୁ ସାନ ହୁଏ, ତେବେ ଦୁହିଁଙ୍କ ଯୋଡ଼ି ବହୁତ ସୁନ୍ଦର ଦେଖାଯିବ। କେହି କାହାଠାରୁ ବଡ଼ ବା ସାନ ଦେଖାଯିବେ ନାହିଁ। ତେବେ ଝିଅମାନେ ବହୁତ କମ୍ ବୟସରୁ ବହୁତ ବୁଝିବାର ହୋଇଥାନ୍ତି, ଯାହାଦ୍ୱାରା ସେ ଅନ୍ୟ ଘରେ ବହୁତ ଭଲରେ ଚଳି ଯାଇଥାନ୍ତି ଓ ନିଜ ସମ୍ପର୍କଗୁଡ଼ିକ ସମ୍ଭାଳି ରଖିଥାନ୍ତି। ତ ବନ୍ଧୁଗଣ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।